ସାଙ୍ଗମାନେ, ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏବେ 7ଟା ପରେ ହେଇଗଲାଣି, ମାନେ ଚନ୍ଦ୍ରଗ୍ରହଣ ସରିଗଲାଣି ଆଉ ଛକ ଉପରେ ଯାତ୍ରା ବି ଆରମ୍ଭ ହେଇଗଲାଣି। ବାପା ସେଇଠୁ ଦୋସା ଆଉ ଆଇସ୍କ୍ରିମ୍ ନେଇ ଆସିଥିଲେ। ଆମେ ସମସ୍ତେ ଏକା ସାଙ୍ଗରେ ମିଶିମାଶି ଏଠି ଖାଇବା ଆରମ୍ଭ କରିଦେଇଥିଲୁ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ଆମର ଦିନବେଳା ବହୁତ ହାଲକା ଫୁଲକା ଖାଇବା ହେଇଥିଲା। ମାନେ ଗହମ ଦଲିଆ ଟିକେ ରାନ୍ଧି ପଖାଳି ଦେଇଥିଲି ଆଉ ଦହି, ଲଙ୍କା, ଅଦା ଦେଇ ଆଉ ଟିକେ ପିଠା ତରକାରୀ ବନେଇ ଦେଇଥିଲି। ଏସବୁ ଆମେ ମିଶି ସାଙ୍ଗ ହୋଇ ଖାଇଥିଲୁ। ଆପଣମାନେ କ'ଣ ଖାଇଥିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଜନ ମଣ୍ଡଳୀ ଟିକେ ଘରକୁ ଆସିଥିଲେ ଆଉ ଭଜନ ଖୋଳତାଳ ଟିକେ ବଜେଇ ଦେଇଥିଲେ। ଆଉ ଦାଣ୍ଡ ଆମର ଏମିତି ବହୁତ ଭଲ ଭାବରେ ସଜାସଜି ହେଇଯାଇଥିଲା। ଦାଣ୍ଡଟା ଆଲୁଅରେ ପୁରା ଚମକମକ ହେଇ ଉଠୁଥିଲା। ଆଉ ଏପଟେ ବୋଉ ଆଉ ନାନୀ ବସି ଗପ ମାରିବାରେ ଆରମ୍ଭ କରିଦେଇଥିଲେ, ମାନେ ନଣନ୍ଦ ଭାଉଜଙ୍କ ଗପ। ଏପଟେ ପ୍ରସେସନ୍ ଆସିଯାଇଥିଲା ଆଉ ବାଡ଼ି ଖେଳ ଆରମ୍ଭ ହେଇଯାଇଥିଲା। ବାଡ଼ି ଏମିତି ବସିକି ଖେଳିଥିଲେ, ତାପରେ ଠିଆ ହେଇକି ଖେଳିଥିଲେ। ଆଉ ଟୁନୁକୁ ତ ଏସବୁ ଦେଖି ବହୁତ ଭଲ ଲାଗିଥିଲା, କାରଣ ସେ ପୂର୍ବରୁ ଯେତେବେଳେ ଦେଖିଥିଲା, ତା'ର ମନେ ନଥିଲା। ସେ ବହୁତ ଛୋଟ ଥିଲା। ଏଇଥରକର ବାଡ଼ି ଖେଳ ତାକୁ ବହୁତ ଭଲ ଲାଗିଥିଲା। ଯେହେତୁ ସେ ଟିକେ ବଡ଼ ପିଲା ହେଇଗଲାଣି, ତା'ର ଏସବୁ ବହୁତ ମନେ ଅଛି। ତାପରେ ଆମର କୀର୍ତ୍ତନ ମଣ୍ଡଳୀ ଆସିଥିଲେ ଆଉ ତାପରେ ସଭା ଶେଷରେ ଠାକୁରଙ୍କୁ ଅଣାଯାଇଥିଲା। ଆମର ତ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ଏମିତି ହୁଏ। ଆପଣଙ୍କ ଆଡ଼େ କେମିତି ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।